ଦେଖନ୍ତୁ ଆମର ଆଦିବାସୀ ପରମ୍ପରା ଏଇଟା ହେଉଛି ବାଲିଯାତ୍ରା। ଆଉ ଦେଖି ନେବେ ଏ ଦୁଇଟା ପିଲା ଯାଇ ବସୁଛନ୍ତି। ହାଏ କର ଭାଇମାନେ, କମେଡ଼ି ଭାଇମାନେ, ଥ୍ୟାଙ୍କ ୟୁ। ଦେଖନ୍ତୁ ଲୋକମାନେ କେତେ ଗହଳି ଅଛନ୍ତି। चश्मा पिंधे ଆମ ନିଲୁ ବାବୁ ଦେଖି ନେବେ। ସରିଲା କାଏ ସରିଗଲା ନା ସରିଗଲା। ଦିଲ୍ଲୀର हम गोला मासिका आगुड़ी बढ़वा आगुड़ी बढ़िया जी आमे सीना अंडा रोटी सियाड़े ना यार दे दिया बनाया अरे यार
ଶିଖିଲୁ ଭିଡ଼ିଓ କର ଶିଖିଲୁ ଦେଖୁ ମୁଁ ଟିକେ ବ୍ଲଗ୍ ଭିଡ଼ିଓରେ ଟିକେ ବ୍ୟସ୍ତ ରହୁଛି ଗୋଟେ Así alguien. ଶିଖିଲୁ like and subscribe पिड़ी ବର୍ଷା ପଡ଼ିବାର ସମ୍ଭାବନା ଅଛି ଏବେ ଆମେ ଆଉ ଆଗକୁ ବଢ଼ିବାକୁ ଚାହୁଁନୁ ଏଇଠିରୁ ମୋ ଭିଡ଼ିଓ ହ୍ୟାଣ୍ଡ କରୁଛି।